हे भगवान तुम मत आज बंचाई दियो प्रभु। ଲାଗୁଛି ଏଥର ପଚାରିବା ପାଇଁ ହିଁ ପଡ଼ିବ, ମୋତେ ହିଁ କିଛି ଆକ୍ସନ୍ ନେବା ପାଇଁ ପଡ଼ିବ। କିଛି ସମୟ ପରେ ଶୁଣେ, ତତେ ଥରେ ପଚାରିଲି, ଦ୍ୱିତୀୟ ଥର ପଚାରିଲି, ମିଛ କହୁନୁ ମତେ ହେଲା। ଯୋଉଟା କହୁ ସତ କହୁ, ଯଦି ମିଛ କହୁ କିଛି ଭଲ ହବନି ହେଲା। କହିଦେ କିଏ ନେଇଛି, ମୋର ଦରକାର ଥିଲା ପଇସାରେ। ମୁଁ ତମ ପଇସା ନେଇନି ଭାଇ, ମତେ ବିଶ୍ୱାସ କର। ହଉ ଛାଡେ, ଲାଷ୍ଟ ଟାଇମ ପଚାରିଲି ତୁ ନେଇନୁ ପରା। ଠିକ ଅଛି ଆଉ ଭାଇ ବିଶ୍ୱାସ କର, ମୁଁ ତମ ପଇସା ନେଇନି। କଣ କହିଲୁ? ଆସିବ କହିଲ ତମ ରାଣ ଖାଇ ଏତେ ମିଛ କହିପାରିଲୁ ନା? ହଁ, ତତେ ମୁଁ କଣ କହିଥିଲି? ଟାଇମ ଅଛି ଏବେ ବି ତୁ କହିଦେ। ସାମାନ୍ୟ 100 ଟଙ୍କା ପାଇଁ ତୁ ତୋ ଭାଇ ବି ମାରିପାରୁ? ଛି, ଥୁ, ଧିକ୍କାର ତୋ ଜୀବନ। ତତେ ସାନ ଭାଇ କହିବା ପାଇଁ ବି ମତେ ଖରାପ ଲାଗୁଛି। ଆପଣମାନେ ବି କେବେ ଏମିତି କରନ୍ତୁନି, ନେଇ ତ ଅବସ୍ଥା ହେଇପାରେ ଖରାପ।